ଘରୁ ବାହାର କରିଦେବେ ବଡ଼ ହେଲେ। କାହାକୁ? ତମକୁ। ମୋତେ ବାହାର କରିଦେବୁ ତ? କାହିଁକି? ତମେ କେହି କିଛି ମନା କରୁଛୁ ବାଣ ବେଳୁ। ବାଣ ଫୁଟେଇବା ବାବା ମନା କରୁଛନ୍ତି ବାଣ ଫୁଟେଇବାକୁ। ଏଣେ ଦେଖୁଛୁ ଚିଠି ଆସିଲା ଏତି ବାଣ ଫୁଟେଇବେନି, 10 ବର୍ଷରୁ କମ୍ ବୟସର ପିଲା ବାଣ ଫୁଟେଇବେନି, ଶବ୍ଦ ବାଣ ଫୁଟେଇବେନି। ସାଉଣ୍ଡ ବାଣ ଯେଉଁଟା କହୁଛୁ ସେଇଟା କହନ୍ତି ଶବ୍ଦ ବାଣ। ଫୁଟେଇଲେ ଆଇନ ଅନୁସାରେ ଦଣ୍ଡ। ଏବେ ରିସେଣ୍ଟଲି ଦେଖୁଛୁ ହାଇଦ୍ରାବାଦରେ କେମିତି ସବୁ ମରିଯାଇଛନ୍ତି ବାଣ ଫୁଟେଇକି। କଟକଣା ପରେ ହେଲେ ଆମେ କ'ଣ କରିଛୁ କି? ସେଇଟା ଗଭର୍ଣ୍ଣମେଣ୍ଟ କଲା। ଗଭର୍ଣ୍ଣମେଣ୍ଟକୁ ଜାଣିନୁ? ଆମେ ବା ସରକାରୀ ଚାକିରି କରୁଛୁ। ଯଦି ଆମେ ପ୍ରାଇଭେଟ୍ ଚାକିରି କରିଥାନ୍ତୁ ତାହେଲେ ତୁ ବାଣ ଫୁଟେଇଥାନ୍ତୁ। ଯେତିକି ସବୁ ସରକାରୀ ଚାକିରି କରିଛନ୍ତି ତାଙ୍କ ପିଲା ଛୁଆ ସାଉଣ୍ଡ ବାଣ ଫୁଟେଇବେ ନାହିଁ। ଯିଏ ଫୁଟେଇବ ଆଇନ ଅନୁସାରେ ଦଣ୍ଡ ହେବ, ତା ବାପା ମାଆକୁ, ତା ପିଲାକୁ, ସମସ୍ତଙ୍କୁ ଦଣ୍ଡ ହେବ। ତୁ ଚାହୁଁଛୁ କି ଦଣ୍ଡ ଦେବା ପାଇବା ପାଇଁ? କ'ଣ କ'ଣ କହୁଛୁ? କହୁଛୁ କ'ଣ ମ? ତୁ ବାଣ ଫୁଟେଇବୁ ତ? ତୁ ବାଣ ଫୁଟା, ତୁ ପନିସମେଣ୍ଟ ପାଇବୁ, ମୁଁ ପନିସମେଣ୍ଟ ପାଇବି, ତୋ ବାପା ପାଇବେ, 3 ଜଣ ପାଇବେ। ଯଦି ରାଜି ଅଛୁ ଫୁଟା, କିଛି ନାହିଁ। ହୋଲି ତୁ ଖେଳିବାକୁ ଚାହୁଁଛୁ ତ ହୋଲି ଖେଳିବୁ, କିନ୍ତୁ ତୋର ଯେଉଁ ଇଏ ଆଲର୍ଜି ହେଉଛି, ଯେଉଁ ଫଳି ଫଳି ଯାଉଛି। ହଉ, ଆଉ ତୋର ଆଲର୍ଜି ହେଉଛି, ତୁ ତୋର ଖେଳିବୁ, ମୋର କିଛି ନାହିଁ। କିନ୍ତୁ ମୋତେ କିଛି କହିବୁନୁ, କହିବୁ ମାମା ଏଇଟା ଫଳିଗଲା ସେଇଟା ଫଳିଗଲା, ମୋତେ କେବେ କହିବୁନୁ। ତୋର ଇଚ୍ଛା ହେଉଛି ତୁ ବାଣ ଫୁଟେଇବୁ, ତୋର କ'ଣ କ୍ଷତି ହେଲେ ମୋତେ କହିବୁନୁ। ହେଲା, ମୁଁ ତୋତେ ପଇସା ଦେଇଦେବି, ତୁ କେତେ ବାଣ ଆଣି ଫୁଟେଇବୁ। ମୋ ପାଖରେ ପଇସା ଅଛି, ମୁଁ ଦେଇଦେବି ତୋତେ। ହେଲା, ବାଣ ଫୁଟେଇବ। ଆଉ ଯେତେବେଳେ ତୋ ମାମାକୁ ଆଉ ବାବାକୁ ନେଇକି ଜେଲରେ ପୁରଉଥିବେ ସେତେବେଳେ ଆଉ କିଛି କହିବୁନୁ ନା, ସେତେବେଳେ ଖୋଜିବୁନୁ ମୋ ମାମା କୁଆଡ଼େ ଗଲା, ମୋ ବାବା କୁଆଡ଼େ ଗଲେ। ସେତେବେଳେ ତୋର ମାମା ବାବା ଦରକାର ନା ଯେଉଁ ବାଣ ଦରକାର? ମୁଁ ତୋତେ କେତେ କହୁଛି, ତୁ କ'ଣ ଦରକାର ତୋତେ ଦିଆହେବ। ବାଣ ପାଇଁ କ'ଣ କାନ୍ଦୁଛୁ? ହଁ, ଆରେ ଯାହା କହିଲି ବା, ଯାହା ମାମା ବାବା 2 ଜଣ ଚାକିରି କରିଥିବେ ସେ ବାଣ ଫୁଟେଇ ପାରିବେନି। ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରିଥିବ, ପ୍ରାଇଭେଟ୍ ଚାକିରି କରିଥିଲେ ସମସ୍ତେ ଫୁଟେଇ ପାରିବେ। ତୁ କାହିଁ ବାଣ ଫୁଟେଇ ପାରିବୁନୁ? କାହିଁ ବାଣ ଫୁଟେଇବୁ, କିନ୍ତୁ ଶବ୍ଦ ବାଣ ଫୁଟେଇବୁନୁ, ସାଉଣ୍ଡ ବାଣଟା ଫୁଟେଇବୁନୁ। ସାଉଣ୍ଡ ବାଣ ଫୁଟେଇବାକୁ ମନା ହେଇଛି, ବୁଝିପାରିଲୁ?